ଖସିବ ପାରଦ, ବଢ଼ିବ ଶୀତ। ଦୁଇ ଦିନ ପରେ ଜାଡ଼ରେ ଥରିବ ପୁରା ଓଡ଼ିଶା। ଚବିଶ ଘଣ୍ଟାରେ ସୋନପୁର ରାଜ୍ୟର ସବୁଠୁ ଥଣ୍ଡା ସହର। ଆସନ୍ତା ଦୁଇ ଦିନ ଭିତରେ ରାଜ୍ୟର ପାଣିପାଗରେ ପରିବର୍ତ୍ତନ ଘଟିବ। ତାପମାତ୍ରା 2-3 ଡିଗ୍ରୀ ହ୍ରାସ ପାଇବା ସହ ଶୀତ ବଢ଼ିବ। ତେବେ ଗତ 24 ଘଣ୍ଟାରେ ରାଜ୍ୟର 10ଟି ସହରର ତାପମାତ୍ରା 15 ଡିଗ୍ରୀକୁ କମ୍ ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆମର 10ଟି ସ୍ଥାନରେ ରାତ୍ରି ତାପମାତ୍ରା 15 ଡିଗ୍ରୀ ଠାରୁ କମ୍ ରେକର୍ଡ କରାଯାଇଛି। ଯେଉଁ ରହୁଛି ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା ଆଗାମୀ 48 ଘଣ୍ଟାରେ ଆହୁରି 2-3 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହୁଛି। ଏବଂ ତା ସହିତ ତା ପରବର୍ତ୍ତୀ ସମୟରେ ଏହି ଯେଉଁ ରାତ୍ରି ତାପମାତ୍ରା କୌଣସି ପରିବର୍ତ୍ତନ ସୂଚନା ନାହିଁ, ତେଣୁ ଆଗାମୀ 2 ଦିନ ପରେ ଶୀତ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। ଗତ 24 ଘଣ୍ଟା ମଧ୍ୟରେ 9.4 ଡିଗ୍ରୀ ସହ ସୋନପୁର ଓଡ଼ିଶାର ଥଣ୍ଡା ସହର। ଫୁଲବାଣୀରେ 10 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10, ଅନୁଗୁଳରେ 12, ଝାରସୁଗୁଡ଼ା 13.2, ଭବାନୀପାଟନା 13.5, କେନ୍ଦୁଝର 13.6, ସୁନ୍ଦରଗଡ଼ 14.5, କୋରାପୁଟ 14.6, ବାରିପଦା 14.9, କଟକ 15 ଏବଂ ବଲାଙ୍ଗୀରଠାରେ 15 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ରାଜଧାନୀ ଭୁବନେଶ୍ୱରର ରାତ୍ରି ତାପମାତ୍ରା 16.2 ଡିଗ୍ରୀ ରହିଥିବା ରେକର୍ଡ କରାଯାଇଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ସୋନପୁରଠାରେ 9.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହାକି ସମତଳ ଅଞ୍ଚଳ ମଧ୍ୟରେ ସବୁଠାରୁ କମ୍ ତାପମାତ୍ରା। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ସେଲସିୟସ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଆଜି ଆମର ଫୁଲବାଣୀଠାରେ ହାଲୁକା କୁହୁଡ଼ି ଦେଖାଯାଇଥିଲା, ଯାହାର ଦୃଶ୍ୟମାନ ଦୂରତା ପାଖାପାଖି 800 ମିଟର ରହିଥିଲା। ତ କାଲିର ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଯେଉଁ ରହୁଛି ସଂଲଗ୍ନ, ଆଜି ଆହୁରି ଘନୀଭୂତ ହୋଇ ୱେଲମାର୍କ ଲୋ ବା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଆଗାମୀ ଯାହା ଅନୁମାନ ରହୁଛି, ଆକଳନ ଆମର ଯାହା ରହୁଛି, ଆଗାମୀ 36 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ ଏବଂ ଅବପାତ ବା ଡିପ୍ରେସନ୍ ରୂପର ନେବାର ସମ୍ଭାବନା ରହୁଛି। ଏହି ଯେଉଁ ସିଷ୍ଟମଟି ରହୁଛି ତାର ଏହି ସିଷ୍ଟମର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ସେପଟେ ଶନିବାରଠାରୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ତେବେ ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ନଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।